popping. Stupid silence. Hello, Sango Satimani. Swagat karchi my life and creation vlog channel. Asha karchi tumhane sab bhalo thibo. Au mu apan pai gote nua vlog video ni achi na nua nai ye purana ja ki rathatra re banai thili. ଏବେ ଦେଖିବା ପାଇଁ ଚାହୁଁଛି କାହିଁକିନା ସେତେବେଳେ ମୁଁ ଭୁଲି ଯାଇଥିଲି କି ବନେଇଛି ବୋଲି କେଉଁ ଷ୍ଟୋରେଜ୍ ଭିତରେ ଥିଲା ଏବେ ଜାଣିନି ସେଥିପାଇଁ ତାକୁ କେବେଠୁ ଛାଡ଼ିବାର ଥିଲା କିନ୍ତୁ ଛାଡ଼ିନି ସେଥିପାଇଁ ଏବେ ସେଟାକୁ ମୁଁ ବନେଇ ସାରିଛି ଆଉ ପୁରା ଭିଡ଼ିଓ ଅପକମିଂରେ ବି ଭଲ ଯାଇସାରିଲାଣି ପ୍ରିମିୟରରେ କାଲି ସକାଳ 8:00 ପଳେଇ ଆସିବ ସେଥିରେ ଆମେ ଯାଇଥିଲୁ ପ୍ରଥମେ ଯାଇଥିଲୁ ମାନେ ରଥଯାତ୍ରାରେ କୋଣାର୍କ ଗଲୁ ତା'ପରେ କୋଣାର୍କରୁ ପୁରୀ ଯାଇଥିଲୁ ସେଥିପାଇଁ ଫାଷ୍ଟ ମୁଁ ବନେଇଛି ମାନେ ପୁରୀ ଆଉ କୋଣାର୍କ ମା ଦୁଇଟା ଯଦି ଭିଡ଼ିଓ ବନେଇବା ପାଖାପାଖି ଗୋଟେ ଘଣ୍ଟା ହେଇଛି ସେଥିପାଇଁ ମୁଁ ତାକୁ ହାଫ୍ ହାଫ୍ କରିଦେଇଛି ଗୋଟେ ହେଉଛି କୋଣାର୍କ ଆଉ ଗୋଟେ ହେଉଛି ପୁରୀ ଏବେ ଆସୁଛି କାଲି ସକାଳ 8:00 ସୁଦ୍ଧା ପଳେଇ ଆସିବ ସେଟା ଅପକମିଂ ହେଇଯାଇଛି ଚେକ୍ କରିଦେବେ ଆଉ ସେଟା ଆଉ ଗୋଟେ ହେଉଛି ପୁରୀର ଯେଉଁଟା ଅଛି ସେଟା ପରେ ଛାଡ଼ିବି ମାତ୍ର ଆଉ 3 ଦିନ ଛାଡ଼ିକି ଛାଡ଼ିବି ଆଉ ଆଶା କରୁଛି ସେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ସେଥିରେ ଖୁବ୍ ଏନ୍ଜୟ କରିଥିଲୁ ସେଥିରେ ଆମେ 8 ଜଣ ଯାଇଥିଲୁ ହୋଟେଲ 8 ଜଣ ଆମର 8 ଜଣ ମଧ୍ୟରୁ ଆମ ହଷ୍ଟେଲରେ ଆମେ 2 ଜଣ ଥିଲୁ ଗୋଟେ ହେଉଛି ନରେନ୍ଦ୍ର ଭାଇ ଥିଲେ ଆଉ ଜଣେ ମୁଁ ଥିଲି ଆଉ ବାହାର ଅଧରୁ ଆସିଥିଲେ ଆଉ 6 ଜଣ ତାଙ୍କୁ ଆମେ ବୁଲିବା ପାଇଁ ନେଇଥିଲୁ ସେମାନେ ଖୁବ୍ ବୁଲିଲେ ମଜା କଲେ ମସ୍ତି କଲେ ଆଉ ଆମ ବ୍ଲଗ୍ରେ ବି ସେ ମାନେ ସପୋର୍ଟ କରୁଛନ୍ତି କି ଭିଡ଼ିଓ ବନେଇବାରେ ଆଉ କିଛି କହିଛନ୍ତି ବି ସେଟା ବି ଦେଖିବେ ମାନେ ଯଦି ପୁରା ଫୁଲ୍ ଭିଡ଼ିଓ ଦେଖିବେ ନା ଜାଣିପାରିବେ କେମିତି ଏନ୍ଜୟ କରୁଛୁ ଖୁବ୍ ମସ୍ତି ବି କରୁଛୁ ମାନେ ଆଉ ସି ବିଚ୍ରେ ତ ଯେଉଁଭଳିଆ ଡେଇଁଛୁ ଆଉ କହନା ଖୁବ୍ ମସ୍ତି କରୁଛୁ ମାନେ ଇଏରେ ସି ବିଚ୍ରେ ପୁରୀ ଭିଡ଼ିଓରେ ସେଟା ଆସିବ ମାନେ ମସ୍ତି କଲାଟା ସମୁଦ୍ରରେ ଆଉ ସେଟା ଚନ୍ଦ୍ରଭାଗାରେ ଆମେ ଡେଇଁପାରୁନି କାହିଁକିନା ଆମର ବସ୍ ଅଧା ଲୋକ ପଳେଇ ଆସିଲା ମାନେ ସେ ଏରିଆରେ ମାନେ ବସ୍ ଯିବାଟା ବି ବହୁତ କମ୍ ଥିଲା ମାନେ ପୁରୀକୁ ସେଥିପାଇଁ ଶୀଘ୍ର ପଳେଇ ଆସିଲୁ ଜଷ୍ଟ କୋଣାର୍କ ବୁଲି ସାରିଲୁ ଆଉ ଯାଉଥିଲୁ ବାଟରେ ସେଇଠି ମାତ୍ର 4 କିଲୋମିଟର ପଡ଼ିଯାଉଛି ଆମେ 4 ଜଣ ଗଲାବେଳକୁ ବସ୍ ବି ମିଳିଗଲା ସେଥିପାଇଁ ସେ ବସ୍ରେ ବସିକି ଡାଇରେକ୍ଟ ପଳେଇଗଲୁ ଖୁବ୍ ଏନ୍ଜୟ କରୁଥିଲୁ ଆଉ ଦେଖିବେ ସେ ଭିଡ଼ିଓ ଆଶା କରୁଛି ମାନେ ଆଗ ଭିଡ଼ିଓ ଅପେକ୍ଷା ଏଇଟା ବି ଟିକେ ଭଲ ପାଇବ ଦେବେ ଆଗରେ ବି ଯେମିତି ମୁଁ ବନେଇଛି ସାଇନ୍ସ ପାର୍କର ଭିଡ଼ିଓ ଆଉ ମ୍ୟୁଜିୟମ୍ ଭିଡ଼ିଓ ଆଉ ଆମ ଗାଁରେ ଯେତେ ସବୁ ପର୍ବପର୍ବାଣି ହେଉଥିବ ସେଇ ଭିଡ଼ିଓ ସେଟା ସବୁ ଅପଲୋଡ଼ କରୁଛି ସେଟା ଦେଖିବେ ଯଦି ଭଲ ଲାଗୁଛି ସେଥିରେ କମେଣ୍ଟ କରିବେ ଆଉ ଏଇଟା ଯଦି ଆହୁରି ବେଶୀ ଭଲ ଲାଗିବ ତାହେଲେ ସେ ଭିଡ଼ିଓରେ ବି କମେଣ୍ଟ କରିବେ ଡେରି ସେ ଭିଡ଼ିଓକୁ କାଲି ସକାଳେ 8:00 ସୁଦ୍ଧା ପଳେଇ ଆସିବ ସେଥିପାଇଁ ଦୟାକରି ମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ସେ ଭିଡ଼ିଓ ନିହାତି ଦେଖିବେ ନହେଲେ ଏବେ ବି ଚେକ୍ କରିକି ଯଦି ଚେକ୍ କରିକି ଦେଖିବେ ଅପକମିଂଟେ ଅଛି ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦେବେ ଯଦି ଆଗରୁ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ଟିକେ ସେୟାର୍ କରିବେ ଆଉ ଭିଡ଼ିଓକୁ ବି ସେୟାର୍ କରିବେ ଯେମିତି ଏଇଠି ବାଏ ବାଏ ଆସୁଛି କାଲି ସକାଳ।